ଆଜି ଚାଲନ୍ତୁ ଆଳୁ, ସାରୁ, ମାଟି ଆଳୁ, କନ୍ଦମୂଳ, ଆମ୍ବୁଲ ପକେଇକି ଗୋଟେ ତରକାରୀ କରିବା, ଯେମିତିକି ଚଟାପଟ କିଣା ଭାତ ଆମର ଖାଇ ହେଇଯାଉଥିବ। ସେଥିପାଇଁ ଆମେ ପରିବାକୁ ସବୁ ପକେଇକି ଭଲ ଭାବରେ ଟିକେ ତେଲରେ ଭାଜି ନେବା। ତାପରେ ଆମେ ବଟା ମସଲାକୁ ପକେଇକି ଟିକେ ଭଲ ଭାବରେ ଭାଜି ନେବା, ଯେମିତିକି ସୋରିଷର କଞ୍ଚା ସ୍ମେଲଟା ପଳେଇବ। ଏଠି ଆମର ମସଲା ହେଇଗଲାଣି। ତାପରେ ଆମେ କ'ଣ କରିବା ନା ପାଣିକୁ ଢାଳିଦେବା। ଏଠି ମୁଁ ଗୋଟେ ଟମାଟୋ ବି ପକେଇ ଦେଇଛି। ପାଣିକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ସବୁ ଯେମିତି ସିଝିଯିବ। ଏଠି ଆମର ଫୁଟିକି ସବୁ ସିଝିଗଲାଣି। ତାପରେ ଆମର ବଢ଼ି ଆମ୍ବୁଲକୁ ଆମେ ପକେଇଦେବା। ପକେଇ ଦେଇକି ତାପରେ ଆମେ ତରକାରୀକୁ ଓହ୍ଲେଇଦେବା। ଏଠି ଚାଲନ୍ତୁ ଗୋଟେ ଫୁଟେଇଦେବା ଟିକେ। ସେଥିପାଇଁ ମୁଁ ତେଲ, ଫୁଟଣ, ଶୁଖିଲା ଲଙ୍କା, ରସୁଣ ପକେଇକି ଆଉ ଲଙ୍କା ଗୁଣ୍ଡ ଟିକେ କଲର୍ ଆସିବା ପାଇଁ ପକେଇ ଦେଇକି ମୁଁ ଗୋଟେ ମାନେ ଟିକେ ଫୁଟେଇ ଦେଲି। ଫୁଟେଇ ଦେଲା ପରେ ଦେଖିଦିଅନ୍ତୁ, ତରକାରୀ ଆମର ପୁରା ଫାଇନାଲି ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପୁରା ଟେଷ୍ଟ ହେଇଥିଲା।